ଘରେ କହୁଥିଲେ ନିଜେ ରୋଜଗାର କର, ଜାଣିପାରିବୁ ଟଙ୍କା କେତେ କଷ୍ଟରେ ଆସେ। ବେକାରୀ ଜୀବନକୁ ନେଇ ବିବ୍ରତ ଥିଲେ। ଘରେ ବାରମ୍ବାର କହିବା ପରେ ରାଗରେ ହିମାଂଶୁ ମିଶ୍ର ଏବଂ ସାଙ୍ଗ ଇଶୁ ମିଶ୍ର ଘରୁ ଲୁଚିକି ପଳାଇ ଆସିଥିଲେ। ଚେନ୍ନାଇ ଯାଉଥିଲେ ଚାକିରି କରି ଘରକୁ ଟଙ୍କା ପଠାଇବେ। ହେଲେ କାଳ ହେଲା କରମଣ୍ଡଳ। ବାହନକା ଦୁର୍ଘଟଣାରେ ସବୁଦିନ ପାଇଁ ଆଖି ବୁଜିଦେଲେ ଇଶୁ। ଏହି ଘଟଣାରେ ଭୀଷଣ ମାନସିକ ଆଘାତ ପାଇଛନ୍ତି ହିମାଂଶୁ। ନିଜ ସାଙ୍ଗକୁ ହରାଇ ପୁରା ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱର ଏମ୍ସରେ ହିମାଂଶୁ ପାଗଳଙ୍କ ଭଳି ବୁଲୁଥିଲେ। ହିମାଂଶୁ ଓ ଇଶୁ ପଶ୍ଚିମବଙ୍ଗ ଶାଲିମାର ଷ୍ଟେସନରୁ କରମଣ୍ଡଳ ଟ୍ରେନ୍ରେ ବସିଥିଲେ। ସେଠାରୁ କରମଣ୍ଡଳରେ ବାହାରିଥିଲେ ଚେନ୍ନାଇ। ତେବେ ଦୁର୍ଘଟଣାରେ ଇଶୁଙ୍କର ମୃତ୍ୟୁ ହୋଇଥିବା କହୁଛନ୍ତି ହିମାଂଶୁ। ଏମ୍ସରେ ମୃତଦେହ ରହିଛି ଜାଣିବା ପରେ ସେଠାରୁ ଆସି ସାଙ୍ଗକୁ ଖୋଜି ବୁଲୁଥିଲେ। ତାଙ୍କ ଅବସ୍ଥା ଦେଖି ଏମ୍ସର ଡାକ୍ତରୀ ଛାତ୍ରଛାତ୍ରୀମାନେ ତାଙ୍କୁ ବହୁତ ବୁଝାଇଥିଲେ। ପରେ ବିହାର ପୋଲିସକୁ ହସ୍ତାନ୍ତର କରିଥିଲେ। ଯଦିଓ ହିମାଂଶୁ କହୁଛନ୍ତି ତାଙ୍କ ସାଙ୍ଗ ଇଶୁ ଆଉ ଏ ଦୁନିଆରେ ନାହିଁ, ତେବେ ତାଙ୍କ ମାନସିକ ସ୍ଥିତି ଦେଖି ପ୍ରକୃତରେ ଘଟଣା କ'ଣ ହୋଇଛି ତାହା କହିବା ମୁସ୍କିଲ। ଏପଟେ ଏହି ଦୁର୍ଘଟଣା ପରେ ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। କାରଣ ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ମୃତଦେହ ରଖାଯାଇଥିବାରୁ ପିଲାମାନେ ଡରୁଥିବା ନେଇ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍କୁଲ ଘର ଭଙ୍ଗାଯିବା କାର୍ଯ୍ୟରେ 2 ଜେସିବି ନିୟୋଜିତ କରାଯାଇଛି। ତହସିଲଦାର ଓ ପୋଲିସ ଉପସ୍ଥିତିରେ ଚାଲିଛି ଏହି ଭଙ୍ଗା କାର୍ଯ୍ୟ। ତେବେ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଗ୍ରୀଷ୍ମ ଛୁଟି ସରି ଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ଦୁର୍ଘଟଣା ପରେ ପିଲାମାନେ ଭୟଭୀତ ହୋଇ ରହିଥିବାରୁ ପ୍ରଶାସନ ପକ୍ଷରୁ ସ୍କୁଲ ଘର ଭଙ୍ଗାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସେପଟେ ଶବ ରହିଥିବା ଏହି ହାଇସ୍କୁଲର ଶ୍ରେଣୀଗୃହଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ସେଠାରେ ନୂତନ କୋଠା ତିଆରି କରାଯାଇପାରେ ବୋଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଛନ୍ତି। ତେବେ ସତରେ ଏହି କରମଣ୍ଡଳ ଦୁର୍ଘଟଣା ଯେ କେତେ ଘର ଭାଙ୍ଗିଦେଇଛି ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।